ମୋ ବିନା ମୋ ଘର କେମିତି ଥିବ? ମୁଁ ଗଲା ପରେ ମୋ ଘର କେମିତି ଥିବ? ନିଶ୍ଚିତ ସେ ଘରେ ଶାନ୍ତି ଥିବ। ରାଗି ଝିଅର ଉଚ୍ଚସ୍ୱର ମୋ ପଡ଼ୋଶୀଙ୍କୁ ହଇରାଣ କରୁନଥିବ। ଅଳସୁଆ ଝିଅକୁ ନିଦରୁ ଉଠାଇବାର କଷ୍ଟ ନଥିବ। ସାଙ୍ଗମେଳରେ ଜୋରେ କଥା ହେବାର ଅଭିଯୋଗ ନଥିବ। ଆମ୍ବ ବଗିଚାରେ ଦୀର୍ଘ ସମୟ ବୁଲିବାର ଆଶଙ୍କା ନଥିବ। ସତରେ ମୋ ବିନା ମୋ ଘର ଶାନ୍ତି ଥିବ। ଅନୁଶାସନରେ ରହିବାର ଦୁଃଖ ରହିବନି ମୋ ଭାଇ ଭଉଣୀଙ୍କର। ଅବୁଝା ଝିଅକୁ ବୁଝାଇବାର ଆବଶ୍ୟକତା ନଥିବ ମୋ ବାପାଙ୍କର। ମୋ ମାଆର ମୋ ପାଇଁ ସବୁ ଚିନ୍ତା ସରିଯିବ। ମୋ ଜେଜେମାଆର ମୋ ମୁଣ୍ଡ କୁଣ୍ଡେଇବାର ତକଲିଫ ଚାଲିଯିବ। ମୋ ଘରର ଟିଭି ରିମୋଟ୍ ମୋ ଦାଉରୁ ରକ୍ଷା ପାଇଯିବ। ସତରେ ମୋ ବିନା ମୋ ଘରେ ଶାନ୍ତି ଥିବ। ଋଣ ଭାରରେ ବୁଡ଼ି ଯାଇଥିବେ ନିଶ୍ଚିତ ମୋ ବାପା, ହେଲେ ଝିଅର ବୋଝମୁକ୍ତ ହୋଇ ତାଙ୍କ ମନ ଖୁସି ଥିବ। ଭାଇମାନେ ମୋ ଅନୁପସ୍ଥିତି ଜାଣିପାରୁଥିବେ ସତ, ହେଲେ ଗୋଟେ ଅଳିଆ ଘରୁ ସଫା ହୋଇଯିବାରୁ ତାଙ୍କ ଜୀବନରେ ଖୁସି ଥିବ। ସତରେ ମୋ ବିନା ମୋ ଘରେ ଶାନ୍ତି ଥିବ। ମୋ ବିନା ମୋ ପରିବାରରେ ଶାନ୍ତି ଥିବ। ମୋ ବ୍ୟବହାରରେ ସତେକି ଅତିଷ୍ଠ ଥିଲା ମୋ ପରିବାର। ମୋତେ ଦୂରେଇ ଦେବାର ରାସ୍ତା ମଧ୍ୟ ଥିଲା ପରିଷ୍କାର। କିଏ ବା କେତେ ଦୁଷ୍ଟ ଝିଅର ଦାୟିତ୍ୱ ନେବ? ତେଣୁ ମୁଁ ନିଶ୍ଚିତ ମୋ ବିନା ମୋ ଘରେ ଶାନ୍ତି ଥିବ। ମୋ ବିନା ସେ ଘରେ ଶାନ୍ତି ଥିବ।